ଜଣେ ଧୋବା ପାଖରେ ଗଧଟିଏ ଥାଏ। ସେଇ ଗଧଟି ଭାରି ଉଚ୍ଚାଭିଳାଷୀ ଥିଲା। ତେଣୁ ସେ ନିଜର ପରିସ୍ଥିତି ନେଇ ଅସନ୍ତୁଷ୍ଟ ରହୁଥିଲା। ଦିନକର କଥା, ଗଧଟି ନଈ କୂଳରେ ବନ୍ଧା ହୋଇଛି। ଏଇ ସମୟରେ ନଈର ପାଣିରେ ଗୋଟିଏ ଛାଇ ଦେଖିଲା। ସେ ଉପରକୁ ଅନାଇ ଦେଖେ ତ ପକ୍ଷୀରାଜ ଘୋଡ଼ାଟିଏ ଉଡ଼ି ଯାଉଅଛି। ତା ଉପରେ ବସିଛନ୍ତି ରାଜପୁତ୍ର। ସିଏ ମନେ ମନେ ଭାବିଲା, ଏ ଘୋଡ଼ାର କି ଭାଗ୍ୟ, ରାଜପୁତ୍ରଙ୍କୁ ଧରି ଉଡ଼ି ଯାଉଛି। ଏ ନିଶ୍ଚୟ ରାଜକୀୟ ଜୀବନଯାପନ କରୁଥିବ। ସେ ଦିନଟି ଗଧଟି ପୁରା ବିଷଣ୍ଣ ହୋଇଗଲା। ସିଏ ମନେ ମନେ ଭାବିଲା, ତାର ହଳେ ସୁନ୍ଦର ଡେଣା ଥାଆନ୍ତା କି? ସିଏ ବି ରାଜପୁତ୍ରଙ୍କୁ ପିଠିରେ ଧରି ବୁଲି ପାରନ୍ତା। ଅନ୍ଧାରରେ ବିଷଣ୍ଣ ଚିତ୍ତରେ ଛିଡ଼ା ହୋଇଥିବା ବେଳେ ଜଣେ ଦେବଦୂତ ଆସି ଉଭା ହୋଇଗଲେ। ସିଏ ପଚାରିଲେ, ତୋର ଦୁଃଖ କଣ? ଗଧ କହିଲା, ଆଜ୍ଞା, ଆପଣ ମୋତେ ହଳେ ସୁନ୍ଦର ଡେଣା ଦିଅନ୍ତୁ। ମୋର ଦୁଃଖ ଚାଲିଯିବ। ମୁଁ ପୃଥିବୀର ପ୍ରଥମ ପକ୍ଷୀରାଜ ଗଧ ହେବାର ସୌଭାଗ୍ୟ ପାଇବି। ଦେବଦୂତ କହିଲେ, ଇଏ ତ ବଡ଼ ବିଚିତ୍ର ଇଚ୍ଛା। ତେବେ ତୋ ପାଇଁ ହଳେ ସୁନ୍ଦର ଡେଣାର ବ୍ୟବସ୍ଥା ଅବଶ୍ୟ କରିଦେଉଛି। କିନ୍ତୁ ସର୍ତ୍ତ ହେଲା, ତୋ ଆଖିରୁ ଆଉ ଯେମିତି ଲୁହ ନ ବହେ, କାରଣ ତୁ ଏହା ହିଁ ମାଗିଛୁ। ଗଧ ଖୁସିରେ ଗଦଗଦ ହୋଇ କହିଲା, ଆଜ୍ଞା, ସେତକ ହୋଇଗଲେ ମୋର ଦୁଃଖ ସରିଯିବ। ଦେବଦୂତ ତଥାସ୍ତୁ କହିବା ମାତ୍ରକେ ଗଧ ଦେଖିଲା, ତା ପିଠିରେ ଦୁଇଟି ଅପୂର୍ବ ଡେଣା ବାହାରିଛି ଏବଂ ସେ ଉଡ଼ି ପାରୁଛି। ପରଦିନ ସକାଳୁ ଧୋବା ଦେଖିଲା ଗଧଟି ନାହିଁ। ଏଣେ ଗଧ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ରାଜକୁମାରଙ୍କ ପାଖରେ। ସେ କହିଲା, ମଣିମା, ଆପଣ ମୋ ପିଠିରେ ଥରଟିଏ ବସନ୍ତୁ। ମୁଁ ଆପଣଙ୍କୁ ବୁଲାଇ ଆଣିବି। ତାକୁ ଦେଖି ରାଜକୁମାର ହସି ହସି ବେଦମ୍। ସେ ତାଙ୍କ ପାଖ ଲୋକକୁ କହିଲେ, ଏଇ ପକ୍ଷୀରାଜ ଗଧକୁ ନେଇଯାଅ। ଧୋବା ବସ୍ତିରେ ତାର ମାଲିକକୁ ଖୋଜି ୟାକୁ ଦେଇଦିଅ। ଘଣ୍ଟାକ ଭିତରେ ପକ୍ଷୀରାଜ ଗଧ ତା ମାଲିକ ପାଖରେ ପହଞ୍ଚିଲା। ତା ମାଲିକ ଏଥର ଲୁଗା ଗଣ୍ଠିଲି ଲଦିବା ସହିତ ତା ଉପରେ ବସି ଉଡ଼ି ଉଡ଼ି ତୁଠକୁ ଗଲା। ଗଧର ଦେହକୁ ତ କଷ୍ଟ ହେଲା, ତାକୁ ଭାରି ବାଧିଲା, କିନ୍ତୁ କିଛି ଉପାୟ ନଥିଲା। ପକ୍ଷୀରାଜ ଗଧ ହେବା ପାଇଁ ସେ ନିଜେ ହିଁ ଚାହିଁଥିଲା। କରିବ କଣ?